ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ବିନା ପିଆଜ ରସୁଣରେ କୋବି ଚିଲି। କୋବିକୁ ଆମେ ଛୋଟ ଛୋଟ କରି କାଟି ତାକୁ ଆମେ ଭଲ ଭାବରେ ଧୋଇ ଗୋଟେ ପାତ୍ରରେ ନେଇ ଆସିଛୁ। ସେଥିରେ କିଛି କର୍ଣ୍ଣଫ୍ଲାୱାର, କରି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ହୋଇଗଲା ପରେ ଆମେ କରେଇରେ ତେଲ ଗରମ କରିକି, ତେଲ ଗରମ ହେଲା ପରେ ଗୋଟେ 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 କରି ଛାଡ଼ିଦେବା। କିଛି ସମୟ ଆମେ ସିଝିବା ପାଇଁ ଛାଡ଼ିବୁ। ଭଲ ଭାବରେ ସିଝିଲା ପରେ ଆମେ ଏପଟ ସେପଟ କରି ଆମେ ଗୋଟେ ପାତ୍ରରେ ନେଇ ଆସିବୁ। ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଜିରା ପକାଇବା। ଜିରା ହେଇଗଲା ପରେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ କିଛି ସମୟ ହେଇଗଲା ପରେ ଆମେ ଛୋଟ ଛୋଟ କରି କାଟିକି ରଖିଥିଲୁ ଗାଜର, ଆମେ ଏବେ ଦେଇଦେବୁ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବୁ। ଘାଣ୍ଟିଲା ପରେ ଆମେ ତାକୁ ଜରିବା ପାଇଁ କିଛି ଲୁଣ ଏବେ ଦେଇଦେବା। ଲୁଣ ଦେଲା ପରେ ଭଲ, ଲୁଣ ଦେଲେ ଭଲ ଭାବେ ଜରିଯାଏ। ଏବେ ଦେଖନ୍ତୁ, ଭଲ ଭାବେ ହେଇଗଲାଣି। ସେଥିରେ ଆମେ ଆଗରୁ କାଟିକି ରଖିଥିଲୁ କଞ୍ଚା ଲଙ୍କା ଦେଇଦେବୁ। ବେଶୀ ଦେବେନି, ବେଶୀ ଦେଲେ ରାଗ ହେଇଯିବ, ଅଳ୍ପ ଦେବେ। ଏବେ ଆମେ ଦେଇଦେବୁ। ଏବେ ଆମେ ଟମାଟୋ ଦେଇଦେବା ସସ୍। ଟମାଟୋ ସସ୍। ଟମାଟୋ ସସ୍ ବେଶୀ ଦେବାନି, ସୋୟା ସସ୍ ଦେବା। ଆମର ଏବେ ଗୋଟେ ପାତ୍ରରେ କର୍ଣ୍ଣଫ୍ଲାୱାର ନେଇକି ସେଥିରେ ଟିକେ ପାଣି ଦେଇକି ଭଲ ଭାବରେ ଫେଣ୍ଟି ଦେଇକି ସେଥିରେ ଢାଳିଦେବା, କାହିଁକିନା ଆମର ବହଳିଆ ହେବ ଏଇଟା। କର୍ଣ୍ଣଫ୍ଲାୱାର ଦେଲେ ବହଳିଆ ହେବ। ଏବେ ଆମର ଧନିଆ ପାଉଡ଼ର, କରି ପାଉଡ଼ର ଦେଇ ଦେଇକି ଆମେ ଭଲ ଭାବେ ଫେଣ୍ଟେଇ ଦେବା। ଆମେ ଯେଉଁ କୋବିକି ଛାଣିକି ରଖିଥିଲେ, ତା ଭିତରେ ଦେଇଦେବା। ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ଏବେ ଧନିଆ ପତ୍ର କାଟିକି ରଖିଥିଲେ, ତାକୁ ବି ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣରେ କୋବି ଚିଲି। ଜୟ ଜଗନ୍ନାଥ। ଯଦି ଆମର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Please, please, please.